କ୍ୟାମ୍ପର ବିଶେଷତ୍ୱ ଯେ ଭାରତ ସରକାରଙ୍କର ମହାରତ୍ନ କମ୍ପାନୀ BHEL ଆସିକରି ଓଡ଼ିଶାର ସବୁଠୁ ଅପହଞ୍ଚ ଅଞ୍ଚଳ କନ୍ଧମାଳର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବେଲଘର ଠାରେ ତୁମୁଡ଼ିବନ୍ଧ ବ୍ଲକ୍ ଏଇଟା ବେଲଘର ଠାରେ ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି ଏ ମେଗା ହେଲ୍ଥ କ୍ୟାମ୍ପ ବିଶେଷ ଭାବରେ ଏଠିକି ଯେଉଁ ଆମର PVTG ଅଛନ୍ତି ପ୍ରିମିଟିଭ୍ ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ ଦେଶର 79 PVTGଙ୍କ ଭିତରେ ଓଡ଼ିଶାରେ 13 PVTG ଅଛନ୍ତି ସେଥିରୁ କୁଟିଆ କନ୍ଧ ମଧ୍ୟ ଗୋଟେ PVTG ବା ଆଦିମ ଜନଜାତି ବୋଲି ତାକୁ କୁହାହେଉଛି ସେଇ ବର୍ଗର ଲୋକ ସେଇ ସମାଜର ଲୋକ ମଧ୍ୟ ଏଇଠିକି ଆସିଛନ୍ତି ଆଜି ଟ୍ରିଟମେଣ୍ଟ ନେବା ପାଇଁକି ଆଉ ଏ ପୁରା ବେଲଘର ଏଇ ଅଞ୍ଚଳର 8-10 ପଞ୍ଚାୟତର ଲୋକ ବହୁତ ଦୂରରୁ ଆସିଛନ୍ତି ସ୍ୱାସ୍ଥ୍ୟ ସେବା ଟିକେ ପାଇବା ପାଇଁକି ଇଏ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂକଳ୍ପ ପ୍ରତିଶ୍ରୁତି ଯେ ଲାଷ୍ଟ ମାଇଲ୍ ଡେଲିଭରି ହେବ ସବୁ କେନ୍ଦ୍ରୀୟ ଯୋଜନାର ଏବଂ ଲୋକଙ୍କ ପାଖରେ ଉତ୍ତମ ଧରଣର ସ୍ୱାସ୍ଥ୍ୟ ସେବା ପହଞ୍ଚିବ କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶାରେ ବହୁତ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଆଉ ତେଣୁ ଏଇଭଳି ଗୋଟେ ଅଭିନବ ଉପାୟ ଆମେ ଚିନ୍ତା କଲୁ ଯେ ଗୋଟେ ହେଲ୍ଥ କ୍ୟାମ୍ପ କରିବୁ ଏବଂ ହେଲ୍ଥ କ୍ୟାମ୍ପରେ ଆମକୁ BHEL ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ଭାରତ ସରକାରଙ୍କର ମହାରତ୍ନ କମ୍ପାନୀ ଏମାନେ ସହଯୋଗ କଲେ ଏବଂ ବିଭିନ୍ନ ଜାଗାରୁ ବହୁତ ସୁପର ସ୍ପେଶାଲାଇଜ୍ ଡାକ୍ତର ଏଠି ଆସିଛନ୍ତି ଆଜି ଏଠି ମହିଳା ସ୍ତ୍ରୀ ରୋଗ ବିଶେଷଜ୍ଞ ଅଛନ୍ତି ଚକ୍ଷୁ ଦାନ୍ତ ସ୍କିନ୍ ପେଡିଆଟ୍ରିକ୍ସ ସିକଲ୍ ସେଲ୍ ଆନିମିଆ ଅର୍ଥୋପେଡିକ୍ସ ଏମିତି ସର୍ଜରୀ ଏମିତି ଅନେକ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ଡାକ୍ତର ଏଠି ଉପସ୍ଥିତ ଅଛନ୍ତି ଆଉ ଲୋକମାନେ ସ୍ୱାସ୍ଥ୍ୟ ସେବାର ଉପଲବ୍ଧି ପାଇବା ପାଇଁକି ବହୁତ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି ଆପଣମାନେ ଏଇଠି ଦେଖିପାରିବେ କେମିତି ଏଇ ଅଞ୍ଚଳ ରାଜ୍ୟ ସରକାରଙ୍କର ଯଦି ଆମେ ବିଷୟରେ କହିବା ତାହେଲେ ମାନେ ବିରୋଧୀ କହୁଛନ୍ତି ବୋଲି ରାଜ୍ୟ ସରକାର ଆମକୁ ଲାଞ୍ଛନା ଲଗାଉଛନ୍ତି କିନ୍ତୁ ଆପଣ ନିଜେ ଦେଖନ୍ତୁ ଏଇ ଯେଉଁ ଲମ୍ବା ଲମ୍ବା ଧାଡ଼ି ଲାଗିଛି ଚିକିତ୍ସା ହେବା ପାଇଁକି ଡାକ୍ତର ଦେଖାଇବା ପାଇଁକି ଏବଂ ଔଷଧ ନେବା ପାଇଁ ଏହି ପ୍ରମାଣିତ କରୁଛି ଯେ ରାଜ୍ୟ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି ଅପରପକ୍ଷରେ କେନ୍ଦ୍ର ସରକାର କରିଛନ୍ତି ଆୟୁଷ୍ମାନ ଯୋଜନା ଯେଉଁଥିରେ କି ଗରିବ ଲୋକ ସାଧାରଣ ଗରିବ ଲୋକ ଉପକୃତ ହେବ ହେଲ୍ଥ ବେନିଫିଟ୍ ପାଇବ କିନ୍ତୁ ଏଇଠି ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରାଇ ଦେଉନାହାନ୍ତି ଓଡ଼ିଶା ସରକାର ଓଡ଼ିଶା ସରକାର ତାଙ୍କ ନିଜ ଜିଦ୍ରେ ଅଟଳ ଅଛନ୍ତି କିନ୍ତୁ ଭାରତ ସରକାରଙ୍କର ଇଏ ଯେଉଁ ଆଉଟରିଚ୍ ପ୍ରୋଗ୍ରାମ BHEL ମାଧ୍ୟମରେ ଏଠି ଚିକିତ୍ସା ମିଳୁଛି ଏଠି ମୁଁ ଆସିକି ତ ଆପଣଙ୍କୁ କ'ଣ କହିବି ଆମେ ଆଶ୍ଚର୍ଯ୍ୟ ଯେ ଏଠି ରାଜ୍ୟ ସରକାର ଚକାଚକ ଡାକ୍ତରଖାନା କରିଦେଇଛନ୍ତି ଟାଇଲ୍ ପକାଇ ଦେଇଛନ୍ତି ବଡ଼ ବଡ଼ ହୋର୍ଡିଂ ମୁଖ୍ୟମନ୍ତ୍ରୀଙ୍କର ମାରିକି ବଡ଼ ବଡ଼ ପ୍ରଚାର କରୁଛନ୍ତି କିନ୍ତୁ ଭିତରେ ପଶିଲା ବେଳକୁ ସବୁ ଫମ୍ପା କୌଣସି ପ୍ରକାରର ସୁବିଧା ମିଳିପାରୁନାହିଁ ଏଇଟା ହେଉଛି ବାସ୍ତବିକ ଚିତ୍ର ତେଣୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ଆମର ଏଇ ଯେଉଁ ଉଦ୍ୟମଟି ହେଇଛି ସେଥିରେ ସମସ୍ତ ଡାକ୍ତର ବନ୍ଧୁମାନଙ୍କୁ ବି ଧନ୍ୟବାଦ ଜଣାଉଛି BHEL ମଧ୍ୟ ଧନ୍ୟବାଦ ଜଣାଉଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।